ଆରେ କଣ କରୁଛୁ କି ରେ? ଏଇଠି ବସିକି ମୁଁ ତତେ କେତେ ଆଡେ ଖୋଜିଲେଣି, ତୁ ଏଇଠି ବସିକି କଣ କରୁଛୁ? ରହ ବାଳ, ମୁଁ ଡ୍ରିମ୍ 11 ରେ ପଇସା ଲଗାଉଛି 50 ଟଙ୍କା। 50 ରେ 3 କୋଟି ଗୋଟେ ଥାର ଗାଡ଼ି ଜିତିବି। କଣ କରୁଛି ତୁ ମାନେ ଡିଷ୍ଟର୍ବ କରିନି ର। ହଁ ବାଳ ଲଗଉଥା, 3 କୋଟି ନା ମୋ ବାଳ କୋଟି ଜିତିବୁ ତୁ। ଦେଖିବୁ ରହ। ହଁ ମୁଁ ଯେତେବେଳେ ଜିତିବି ନା ତୁ ମତେ ପଇସା ଦେ, ଆଉ ତୋ ଗାଡ଼ି ଟିକେ ବୁଲେଇବି ବୋଲି କହିବୁ, ଆଉ ସେତେବେଳେ ମୁଁ କହିବି। କେତେ ଗଲେଣି ଆଉ ତୁ ଆସିଛୁ ଏଠି ଡ୍ରିମ୍ 11 ରେ ପଇସା ଲଗେଇବୁ। ହଉ ଲଗା, ତୋ ପାଖରେ ପଇସା ଅଛି ତୁ ଲଗା। ଯେତେ ଲଗେଇବୁ, ଯେତେବେଳେ ବାଳ ଖାଇଯିବୁ ସେତେବେଳେ ଆଉ କିଛି ମିଳିବନି। ତମେ ଖେଳ ଷ୍ଟାର୍ଟ ହେଲା, ଦେଖ। ହଁ ହଁ ତୁ ଦେଖ, ଆଉ ମୁଁ ଏଇଠି ବି ବସୁଛି ରହ। ଦେଖିଆ ତୁ କେମିତି ଜିତିଯିବୁ, ଆଉ ମୁଁ ଦେଖିବି ଆଉ। ହଉ ଦେଖ, ବସ ସେଇଠି ନା ଦେଖିବନି କି? ମୁଁ ନା ଜିତିବି ଯେତେବେଳେ ତୁ ସେତେବେଳେ କହିବୁ। ହଉ। ହେ ବାଳ ଗଲାରେ, ହାରିଗଲି ରେ। ହଉ ବାଳ ହସ ତୁ କେତେ, ତାପରେ ମୁଁ ଜିତିବିନି କି? ଆଜି ସିନା ହେଇଗଲା,